କାନ୍ଦୁଛ କାହିଁକି? ନା ପ୍ରଭୁ ଆଉ କଳି ଯୁଗରେ ମର୍ଯ୍ୟାଦା କମିଗଲାଣି ନା ତା ମାନେ କଣ ଅନୁଜ ମାନେ ଅଗ୍ରଜ ଆଗରୁ ଉଠୁନାହାନ୍ତି, କନିଷ୍ଠ ମାନେ ଜ୍ୟେଷ୍ଠ ଆଗରୁ ଉଠୁନାହାନ୍ତି? ନାଇଁ ପ୍ରଭୁ, ଆମେ କହୁଛୁ ମାସକେ ଥରେ ପଛ ହଉ ଉଠ ନା, ଏ ଦେବାଳୟକୁ ଯାଉଛନ୍ତି ଯୋଉ ନା ଖାଲି ପଞ୍ଚାମୃତ ଆସେ ନା କଣ ହେଲା? ନା ଆଜ୍ଞା ହଁ, ପଞ୍ଚାମୃତ ପାଇବେ ବୋଲି ଲାଇନ କରୁଛନ୍ତି ନା ପଞ୍ଚାମୃତ ପାଇବା ପାଇଁ ଟିକଟ କରିକି ନା ସେଇ କଥା ତ କହିଲେ ରାଗୁଛନ୍ତି ନା ମାନେ ନା ଇଏ ପ୍ରଥମ ମା ଜନ୍ମ କଲା ଯିଏ ପେଟରେ ପଞ୍ଚାମୃତ ପାଇଲେ, ଦ୍ୱିତୀୟ ମା ମାତୃଭୂମି ବସୁମତୀ ଧରଣୀ ଧରିତ୍ରୀ ବିଭୁମଣ୍ଡଳର ତା ପଞ୍ଚାମୃତ ନ ପାଇ ଡାଇରେକ୍ଟ ପଞ୍ଚଗବ୍ୟ ପାଉଛନ୍ତି ନା କଣ ହେଲା? ଏ ବିଷୟରେ ତମେ ବ୍ରାହ୍ମଣ ଦେବତାଙ୍କୁ ଜଣେଇଛ ନା? ସିଏ ତ ରାମ ପାଖରେ କ୍ଷମା ପ୍ରାର୍ଥନା କରି କହୁଛନ୍ତି ଧର୍ମର ରକ୍ଷା ପାଇଁ ପ୍ରଭୁ ଆଜି ମୁଁ ଆପଣଙ୍କର ସୂର୍ଯ୍ୟ ପୂଜା କରୁଛି ପ୍ରଭୁ, ମୁଁ ବିନା ସୂର୍ଯ୍ୟ ପୂଜାରେ ପଞ୍ଚାମୃତ କରୁନି ପ୍ରଭୁ। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ মহাদেবায় ধীমহি তন্ন রুদ্র প্রচোদয়াৎ। ওম নারায়ণায় বিদ্মহে বাসুদেবায় ধীমহি তন্ন বিষ্ণু প্রচোদয়াৎ।